ଭଗବାନ କେବେ ତମମାନଙ୍କୁ କ୍ଷମା ଦେବେନି। ଯେକୌଣସି ପରିସ୍ଥିତିରେ ଆମ ଘର ଆଦି ବସାଇ ଦେଇକି ତମମାନେ ଚାଲି ଯାଇଛ। ବର୍ଷାରେ ଆରମ୍ଭ, ବର୍ଷାରେ ହିଁ ଶେଷ। ବର୍ଷାଙ୍କୁ ଶେଷଦେବଙ୍କ ଶେଷ କଥା, ଆଉ କେତେ କଷ୍ଟ ଦେବ। ମୁଁ ତୁମକୁ ବହୁତ ଭଲ ପାଏ, ଏହି କେଇପଦ କଥାରେ ହିଁ ଅନ୍ତିମ ମୁହୂର୍ତ୍ତରେ ଅନ୍ତ ଚିରି ନିଜର ପ୍ରେମର ପରିପ୍ରକାଶ କରି ଚାଲିଗଲେ ଶେଷଦେବ। ଆଉ ଏବେ ପ୍ରେମରେ ଜୀବନ ହାରିଥିବା ପୁଅକୁ ଝୁରୁଛି ମା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜାଫରପୁର ପଞ୍ଚାୟତର ଚାଉଳିଆ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ଶେଷଦେବ ଦୀର୍ଘ ବର୍ଷ ଧରି ଦକ୍ଷିଣବନ୍ଧ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଫୋନ୍ କଲ୍, ହ୍ୱାଟ୍ସଆପ୍ ଚାଟ୍ ଏହି ଡାଏରୀ ହିଁ ବୟାନ କରୁଛି ଦୁହିଁଙ୍କ ପ୍ରେମର ବାର୍ତ୍ତା। ଅନେକ ସମୟରେ ଅନେକ ପ୍ରେମର ଭେଟି ଦେଇଛନ୍ତି ଶେଷଦେବ, ଏମିତିକି ଅନେକ ଥର ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି ସେ, କିନ୍ତୁ ପ୍ରେମରେ ମିଳିଥିଲା ଧୋକା। ଦୁହିଁଙ୍କ ଭିତରେ ତୃତୀୟ ବ୍ୟକ୍ତିଙ୍କ ପ୍ରବେଶ ପରେ ଧୀରେ ଧୀରେ ଫିକା ପଡ଼ିଥିଲା ପ୍ରେମ। ତ ଯେଉଁଠିକି ଅନୁରୋଧ କରୁଛି, ମୋ ପଇସା ପତ୍ର ମୋ ପାଖରେ ନାହିଁ, ମୋତେ ବ୍ଲାକମେଲ୍ କରନି, ମୁଁ ସୁଇସାଇଡ଼ କରିଦେବି। ମରିବା 10 ମିନିଟ୍ 15 ମିନିଟ୍ରୁ ତାଙ୍କୁ ମେସେଜ୍ କରିଛି, ସେମାନେ ସିନ୍ କରିକି ରିପ୍ଲାଏ ବି ଦେଇଛନ୍ତି। ସେ ଯଦି ଫୋନ୍ କରିକି ଆମ ଭାଇମାନଙ୍କୁ କି ମୋତେ ଘରେ ଟିକିଏ ଜଣେଇଦେ, ମୋ ଭାଇ ବଞ୍ଚିଯାଇଥାନ୍ତା। ଲେକିନ୍ ଏଇମାନେ ତିନି ଜଣ ପିଲା ଝିଅ 4 ଜଣ ମିଶିକି ମୋ ଭାଇଟାକୁ ମାରିଦେଲେ। ସେ 2 ଜଣଙ୍କର ମୁନା ଏବଂ ଲଭଲିବାଳା ଦାସ ଯିଏ 2 ଜଣଙ୍କର ଅଶ୍ଳୀଳ ଭିଡ଼ିଓ ଗୋଟେ ଅଛି ମଧ୍ୟ, ସେ ଭିଡ଼ିଓଟି ସେୟାର କରିଛନ୍ତି ଶେଷଦେବ ମୋ ସାଙ୍ଗ ପାଖକୁ ସେୟାର କରିଛନ୍ତି। ସେଇ ଭିଡ଼ିଓଟି ଦେଖିଲା ପରେ ଆ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା, ଯେହେତୁ ସେ ଡିପ୍ରେସନ୍କୁ ଚାଲିଗଲା। ଚାଲିବା ପରେ ଏଇଭଳି ପରିସ୍ଥିତି ଅନୁସାରେ ନେଇକି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ପ୍ରେମିକା ଅନ୍ୟ ଜଣେ ପ୍ରେମିକ ବନାଇଥିଲେ, ଏପରିକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ତାର ଭିଡ଼ିଓ ମଧ୍ୟ ଶେଷଦେବଙ୍କ ନିକଟକୁ ପଠାଇଥିଲେ। ବାରମ୍ବାର ଶେଷଦେବଙ୍କୁ ବ୍ଲାକମେଲିଂ କରିବା ସହ ଟଙ୍କା ଆଦାୟ କରୁଥିଲେ, ସେମିତି ନ କରିବାକୁ ଅନେକ ନିବେଦନ କରୁଥିଲେ ଶେଷଦେବ। ହେଲେ ପ୍ରେମିକା ଜଣକ ନ ବଦଳିବାରୁ ଶେଷରେ ନିରାଶ ହୋଇ ଆତ୍ମହତ୍ୟାକୁ ଶେଷ ପନ୍ଥା ବାଛିଥିଲେ ଶେଷଦେବ। ପୁଅ ତ ଆଉ ମିଳିବନି, କିନ୍ତୁ ଆଉ ନ୍ୟାୟ ମିଳିବ ଆଉ। ବ୍ଲାକମେଲ୍ ସେଠି ମୋବାଇଲ୍ ସବୁ ହ୍ୱାଟ୍ସଆପ୍ରେ ସବୁ ରଖିଥିଲେ, ସେ ଆମକୁ ଜଣେଇଲେନି ଶୁଣେଇଲେନି, ସେଠି ଜଣେଇ ଶୁଣେଇଥାନ୍ତେ, ଆମେ ତାକୁ ସୁଇସାଇଡ଼ କରିବା ପାଇଁ ଦେଇଥାନ୍ତୁ, ଆମେ ଯେଉଁଆଡ଼େ ତାକୁ ବଞ୍ଚେଇଥାନ୍ତୁ। ଭଲ ପାଇଥିଲା ଆଉ ଭିତରେ ଭିତରେ ତାକୁ ତା'ର ଏତେ ବାଟ ଯାଇଛି ବୋଲିକି ଆମକୁ ଅଜଣା, ଏମିତି ତାକୁ ବ୍ଲାକମେଲିଂ କରିକି ପଇସାପତ୍ର ସବୁ ନେଇଛନ୍ତି, ଆଉ ବାହା ହେବ ବୋଲିକି ପ୍ରଲୋଭନ ମା ଝିଅ ଦେଇଛନ୍ତି, ଆଉ ଏଇଭଳି ଘଟଣା ଆଉ। ପୁଅକୁ ହରାଇବା ପରେ ମାଆର ଆଖିରୁ ଶୁଖୁନି ଲୁଭ, ପୁଅର ଫଟୋକୁ ଦେଖି କୋହରେ ଫାଟି ପଡ଼ୁଛି ମା। ପ୍ରେମ ଯେ ଏମିତି ସବୁକିଛି ଶେଷ କରିଦେବ ସହଜରେ ଗ୍ରହଣ କରିପାରୁନି ମା। ଯାଜପୁର ବିଞ୍ଝାରପୁରରୁ ଗୁଲସନ ନୱାଜ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।